କଳିରେ ନାମ ଏକା ସାର, ଧନଜନ ସବୁ ଅସାର। ଖାଲି କଳିରେ କାହିଁକି, ଯୁଗେ ଯୁଗେ ଭଗବାନଙ୍କର ନାମର ମହତ୍ଵ, ଭଗବାନଙ୍କର ନାମର ମହିମା ଅପାର ଅନନ୍ତ। ଭଗବାନଙ୍କର ନାମ ଜପ କରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ। ଭଗବାନଙ୍କର ନାମ ଜପ କରି କେତେ ଯେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଛି, ତାହାର କଳନା ନାହିଁ। ଆମେମାନେ ବିଭିନ୍ନ ଧର୍ମ ଗ୍ରନ୍ଥରୁ, ବିଭିନ୍ନ ସାଧୁ ମହାପୁରୁଷ ସଦ୍ଗୁରୁମାନଙ୍କ ଠାରୁ ଭଗବାନଙ୍କର ନାମର ମହିମା ବିଷୟରେ ଜାଣିଛେ, ମହିମା ବିଷୟରେ ଶୁଣିଛେ। ଭଗବାନଙ୍କ ନାମ ଜପ କଲେ ବିଭିନ୍ନ ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ, ତା ବିଷୟରେ ମଧ୍ୟ ଆମେମାନେ ଜାଣିଛେ। ଆଜିର ଏ ଭିଡ଼ିଓରେ ଆମେମାନେ ଗୋଟେ ସୁନ୍ଦର କାହାଣୀଟିଏ ପଢ଼ିବା, ଯେଉଁ କାହାଣୀରେ ଜଣେ ନିଷ୍କପଟା ଅତ୍ୟନ୍ତ ଧର୍ମପରାୟଣ ମା ବିଭିନ୍ନ ଅନେକ ଅସମ୍ଭବ କାର୍ଯ୍ୟକୁ କିପରି ହରିବୋଲ ହରିବୋଲ ନାମରେ ସମ୍ଭବ କରି ଦେଖାଇଛନ୍ତି, ସେ ବିଷୟରେ ଜାଣିବା। ଜୟଗୁରୁ। ମୁଁ ସତ୍ୟବ୍ରତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସୁଧା ସର୍ଜନାକୁ। ଭଗବାନଙ୍କର ଶ୍ରୀଚରଣ କମଳ ବ୍ୟତୀତ କୃପାମୟୀଙ୍କର ଆଉ ଅନ୍ୟ ଲକ୍ଷ୍ୟ ନଥିଲା। ତାଙ୍କର ନିଷ୍ଠା ଓ ବିଶ୍ୱାସ ପ୍ରତ୍ୟେକ ଲୋକର ଅନୁସରଣୀୟ। ସେ ବିଧବା ହେଲେ ସୁଦ୍ଧା ସୁଜଳା ସୁଫଳା ସୁନାର ବଙ୍ଗଦେଶରେ ତାଙ୍କର ଅନ୍ନ ବସ୍ତ୍ରର ଅଭାବ ନଥିଲା, ବରଂ ଅବସ୍ଥା ତୁଳନାରେ ଏହି ବ୍ରାହ୍ମଣ ରମଣୀଙ୍କର ସମାଜରେ ଯଥେଷ୍ଟ ମାନ ମର୍ଯ୍ୟାଦା ମଧ୍ୟ ଥିଲା। ଯାଗ ଯଜ୍ଞାଦି ସେ ବିଶେଷ କିଛି ବୁଝୁନଥିଲେ, ବୁଝିଥିଲେ କେବଳ ହରିନାମ। ଯୋଗ ଥିଲା ତାଙ୍କର ଭଗବାନଙ୍କର ଶ୍ରୀପାଦ ପଦ୍ମରେ ଆତ୍ମସମର୍ପଣର ଯୋଗ, ଆଉ ଜପ ଥିଲା ତାଙ୍କର ହରିବୋଲ ହରିବୋଲ। ସର୍ବଦା ସର୍ବାବସ୍ଥାରେ ଓ ସର୍ବ କାର୍ଯ୍ୟରେ ଏହି ଜପ ହିଁ ତାଙ୍କର ଚାଲୁଥିଲା। ଦିନକର ଘଟଣା। ସେଦିନ ଘରେ ପାଣି ନାହିଁ। ଅନ୍ୟ କାହାରି ହାତରେ ପାଣି ଆଣିଲେ ଚଳିବ ନାହିଁ। କୃପାମୟୀ ନିଜେ କଳସୀ କାଖରେ ଘେନି କୂଅମୂଳକୁ ଗଲେ ପାଣି ଆଣିବାକୁ। କିନ୍ତୁ ଦଉଡ଼ି ନାହିଁ, ପାଣି କାଢ଼ିବେ କିପରି? ନିରାଶ ହୋଇପଡ଼ିଲେ। ସେହି ସମୟରେ ଜଣେ ପଡ଼ୋଶୀ ସ୍ତ୍ରୀ ଲୋକ ମଧ୍ୟ ପାଣି ନେବାକୁ ଆସିଥିଲେ। ସେ କୃପାମୟୀଙ୍କୁ ପାଖରେ ଥିବା ଗୋଟିଏ କଦଳୀ ଗଛକୁ ଦେଖାଇ ପରିହାସ ଛଳରେ ଟାହୁଲି କରି କହିଲେ, "ଏହି କଦଳୀ ଗଛର ବାସୁଙ୍ଗାକୁ କଳସୀରେ ବାନ୍ଧି ପାଣି କାଢ଼ୁନାହଁ? ତୁମର ବା ଏତେ ଭାବନା କେଉଁଥିପାଇଁ? ତୁମର ତ ହରି ଅଛନ୍ତି।" ସରଳ ପ୍ରାଣା କୃପାମୟୀ ଅତି ସହଜ ବିଶ୍ୱାସ ପରାୟଣା ଥିଲେ। ଥଟ୍ଟା ଟାପରା ସେ ବୁଝିପାରିଲେ ନାହିଁ। ସେ ଯାହା ଶୁଣିଲେ, ତତ୍କ୍ଷଣାତ୍ ତାହା ହିଁ କଲେ। କଦଳୀ ବାସୁଙ୍ଗାକୁ କଳସୀ ବେକରେ ବାନ୍ଧି କୂଅ ଭିତରକୁ ଛାଡ଼ିଦେଲେ। କଳସୀ ପାଣିରେ ଭରିଯିବାରୁ ହରିବୋଲ ହରିବୋଲ କହି ବାସୁଙ୍ଗା ଧରି ଟାଣିବାରୁ ଭରା କଳସଟି ଧୀରେ ଧୀରେ ଉପରକୁ ଉଠି ଆସିଲା। କୃପାମୟୀ ଆନନ୍ଦରେ ଦିଅଁ ହରି ଠାକୁରଙ୍କୁ ଓଳିକି କରି କାଖରେ କଳସୀଟି ନେଇ ହରିବୋଲ ହରିବୋଲ କହି ଘରକୁ ଫେରିଲେ। ଠିକ୍ ପରେ ସେହି ପଡ଼ୋଶୀ ସ୍ତ୍ରୀ ଲୋକ ମଧ୍ୟ ସେହିପରି କଦଳୀ ବାସୁଙ୍ଗାରେ ପାଣି କାଢ଼ିବାକୁ ଚେଷ୍ଟା କଲେ। କିନ୍ତୁ ହାୟ ହାୟ, ବାସୁଙ୍ଗା ଛିଡ଼ି କଳସୀଟି ଆଖି ପିଛୁଳାକେ କୂଅ ଭିତରେ ପଡ଼ି ବୁଡ଼ିଗଲା। ସ୍ତ୍ରୀ ଲୋକଟି ଆଚମ୍ବିତ ହୋଇ ଭାବିଲେ, ବାସ୍ତବିକ ହରିନାମର ମହିମାରେ ଅସମ୍ଭବ ବି ସମ୍ଭବ ହୁଏ। ମୋର ସେପରି ନିଷ୍ଠା ଭକ୍ତି ନାହିଁ। ମୋ ହାତରେ କଦଳୀ ବାସୁଙ୍ଗାରେ ପାଣି ଉଠିବ କିପରି? ଧନ୍ୟ ତୁମେ କୃପାମୟୀ, ଧନ୍ୟ ତୁମର ଅଟଳ ବିଶ୍ୱାସ। ଏହା ହିଁ ଯଥାର୍ଥ ଯେ ଯାହାର ମନ ଯେଡ଼େ, ତାହାର ପ୍ରଭୁ ସେଡ଼େ। ଆଉ ଦିନେ କୃପାମୟୀ ବାଇଗଣ କ୍ଷେତକୁ ବାଇଗଣ ତୋଳିବାକୁ ଯାଉ ଯାଉ ବାଟରେ ହଠାତ୍ ଗୋଟିଏ କୂଅ ଭିତରେ ପଡ଼ିଗଲେ। କୂଅ ଭିତରେ ପଡ଼ିଯାଇ କହିଲେ, "ହାୟ ହରି, ତୁମେ ମୋର ଏ କ'ଣ କଲ? ଶେଷ କାଳରେ କୂଅ ଭିତରେ ମୋର ଅପମୃତ୍ୟୁ ଘଟାଇଲ। ହଉ, ତୁମର ଯାହା ଇଚ୍ଛା।" କିଛି କ୍ଷଣ ପରେ ତାଙ୍କୁ ଓଦାଲୁଗରେ କୂଅ ମୂଳରେ ଛିଡ଼ା ହୋଇଥିବାର ଦେଖାଗଲା। ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ଘଟଣା କ'ଣ ତାଙ୍କୁ ପଚାରିବାରୁ ସେ ସରଳ ଭାବରେ କହିଲେ, "ହରି ମୋତେ କୂଅ ଭିତରେ ପକାଇଦେଲେ, ଆଉ ମୁଁ କନ୍ଦାକଟା କଲାରୁ ଗୋଟାଏ ବଡ଼ ଘାସ ବଢ଼ାଇ ଦେଲେ। ମୁଁ ତାକୁ ଧରି ଉପରକୁ ଉଠି ଆସିଲି।" ସମସ୍ତେ ଲକ୍ଷ୍ୟ କଲେ ଯେ ତାଙ୍କର ଦେହରେ ଆଘାତର ଚିହ୍ନ ନାହିଁ ବା ସେ କୌଣସି ପ୍ରକାରେ ଭୟଭୀତା ବା ବିସ୍ମିତା ହୋଇନାହାନ୍ତି। ଏପରିକି ଶରୀରର କୌଣସି ସ୍ଥାନରେ ବ୍ୟଥା ବା ବେଦନା ପାଇବା କଥା ମଧ୍ୟ ସେ କହିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ବୁଝିଲେ, ବିଧବା ଠାକୁରାଣୀ ମାଆଙ୍କର ହୃଦୟରେ ବିଶ୍ୱାସ କେତେ ଦୃଢ଼, ମନୋବଳ କିପରି ଆଉ ଭକ୍ତି କେତେ ଗଭୀର। ଏହି ପରମ ଭକ୍ତିମତୀ କୃପାମୟୀଙ୍କର ସ୍ୱାମୀଙ୍କର ନାମ ଥିଲା ସ୍ୱର୍ଗତ କମଳାକାନ୍ତ ବାଗ୍ଚୀ। ପୂର୍ବବଙ୍ଗ ପାବନା ଜିଲ୍ଲା ଅନ୍ତର୍ଗତ ହିମାୟତପୁର ଗ୍ରାମରେ ତାଙ୍କର ବାସସ୍ଥାନ ଥିଲା। ଏହି ହିମାୟତପୁର ପାବନା ସହର ସନ୍ନିକଟସ୍ଥ ଗୋଟିଏ ଅତି ପ୍ରାଚୀନ ଗ୍ରାମ ପଦ୍ମା ନଦୀର ଉତ୍ତରରେ ଅବସ୍ଥିତ। ଗ୍ରାମରେ ଗୋଟିଏ ଡାକଘର ଅଛି। ଗ୍ରାମ ନିକଟରେ ପାବନାର ଷ୍ଟିମର ଘାଟ। ଯଦିଓ ପ୍ରଚଳିତ ଇତିହାସରେ ଏହି ଗ୍ରାମ ସମ୍ବନ୍ଧରେ ବିଶେଷ କିଛି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ, ତଥାପି ଏଠାରେ ପ୍ରାଚୀନ ଲୋକେ କହନ୍ତି ଯେ ଯେଉଁ ସମୟରେ ଦିଲ୍ଲୀ ସମ୍ରାଟ ଆକବରଙ୍କର ସେନାପତି ମାନ ସିଂ ଏ ଦେଶକୁ ଆସିଥିଲେ, ସେହି ସମୟରେ ସେ ଏହି ସ୍ଥାନରେ ଗୋଟିଏ ବାସସ୍ଥାନ ନିର୍ମାଣ କରି କିଛି କାଳ ବାସ କରିଥିଲେ। ତାଙ୍କର ସେହି ବାସଭବନର ଭଗ୍ନାବଶେଷ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳେ। ସେ ସ୍ଥାନକୁ ସମସ୍ତେ ରାଜା ମାନସିଂଙ୍କର ପ୍ରାସାଦ ବୋଲି କହନ୍ତି। ମାନସିଂଙ୍କ ଦ୍ୱାରା ନିର୍ମିତ କାଳୀ ମନ୍ଦିରର ଭଗ୍ନ ରୂପ ବର୍ତ୍ତମାନ ମଧ୍ୟ ଏହି ଗ୍ରାମରେ ବିଦ୍ୟମାନ। ଏହା ବେଶୀ ଦିନର କଥା ନୁହେଁ। ପ୍ରବାଦ ଅଛି, ଥରେ ଜଣେ ଇଂରେଜ ଏହି ପ୍ରାସାଦରୁ କେତେ ଗାଡ଼ି ଇଟା ନେଇ ପାବନା ଯିବା ସମୟରେ ରାସ୍ତାରେ ତାଙ୍କର ମୁଖରୁ ରକ୍ତ ବାହାରି ମୃତ୍ୟୁ ହୁଏ। ସେହି ଦିନଠାରୁ ଏହି ସ୍ଥାନର ଖଣ୍ଡେ ଇଟା ବି ଛୁଇଁବାକୁ କେହି ସାହସ କରନ୍ତି ନାହିଁ। ଏହି ସ୍ଥାନରେ ପଦ୍ମା ନଦୀର ଦୃଶ୍ୟ ଅତି ମନୋହର। କୃପାମୟୀଙ୍କର ଚାରିଗୋଟି ସନ୍ତାନ ହୋଇଥିଲା। ପ୍ରଥମ ପୁତ୍ର କେଶବ, ଦ୍ୱିତୀୟା କନ୍ୟା ଉମା ସୁନ୍ଦରୀ, ତୃତୀୟ ପୁତ୍ର ହରନାଥ ଓ ଚତୁର୍ଥ କନ୍ୟା କୃଷ୍ଣ ସୁନ୍ଦରୀ। ହରନାଥଙ୍କର ଦୁଇ ପୁତ୍ର ଓ ଦୁଇ କନ୍ୟା ବର୍ତ୍ତମାନ। ପ୍ରଥମ ପୁତ୍ରଟି ଇହଲୋକ ତ୍ୟାଗ କରିଛନ୍ତି। କୃପାମୟୀ ବିଧବା ହେବା ପରେ ହିମାୟତପୁରର ବିଖ୍ୟାତ ଚୌଧୁରୀ ବଂଶର ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କ ସହିତ 12 ବର୍ଷ ବୟସରେ କୃଷ୍ଣ ସୁନ୍ଦରୀଙ୍କର ବିବାହ ହୁଏ। କୃଷ୍ଣ ସୁନ୍ଦରୀଙ୍କର ବୟସ ଯେତେବେଳେ ମାତ୍ର ବର୍ଷେ, ସେହି ସମୟରେ ହିନ୍ଦୁ ଧର୍ମର ପ୍ରଧାନ ଅଙ୍ଗ ତୀର୍ଥ ଭ୍ରମଣ ଉପଲକ୍ଷେ କୃପାମୟୀ ନିଜର ସାଙ୍ଗସାଥୀମାନଙ୍କ ସହିତ ନୌକାରେ ବସି ବ୍ରହ୍ମପୁତ୍ରରେ ବୁଡ଼ ପକାଇବାକୁ ଯାଉଥିଲେ। ନୌକାଟି କୌଣସି କାରଣରୁ ହଠାତ୍ ଯମୁନା ନଦୀରେ ଜଳମଗ୍ନ ହେବାକୁ ଲାଗିଲା। ସମସ୍ତେ ଭୟବିହ୍ୱଳ ହୋଇପଡ଼ିଲେ। କିନ୍ତୁ ଭଗବତ ଭକ୍ତି ପରାୟଣା କୃପାମୟୀ ଏହି ଘୋର ସଙ୍କଟ କାଳରେ ହତାଶ ବା ବିଚଳିତା ନ ହୋଇ ତାଙ୍କର ସ୍ୱଭାବସିଦ୍ଧ ବିଶ୍ୱାସ ଓ ନିର୍ଭରତା ବଳରେ ଭାବ ବିଭୋର ହୋଇ ହରିବୋଲ ହରିବୋଲ ଧ୍ୱନିରେ ସହଯାତ୍ରୀମାନଙ୍କୁ ଆଶ୍ୱସ୍ତ କରିବାକୁ ଲାଗିଲେ ଏବଂ ତାଙ୍କର ପ୍ରଭୁଙ୍କ ନିକଟରେ ଜଣାଣ କଲେ, ହରି, ତୁମେ କ'ଣ ଆମର ନୌକା ବୁଡ଼ାଇ ଆମ ସମସ୍ତଙ୍କର ଅପମୃତ୍ୟୁ ଘଟାଇବ? ଏହି କଥା କହିବା ମାତ୍ରକେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦେଖିଲେ, ସେଠାରେ ଆଣ୍ଠୁଏ ପାଣି ହୋଇ ନୌକା ଖଣ୍ଡିକ ଆଉ ଯମୁନା ଗର୍ଭରେ ଜଳମଗ୍ନ ହେଲା ନାହିଁ। ଯମୁନା ଦେବୀ ହରିନାମ ଶ୍ରବଣରେ ଆନନ୍ଦିତା ହୋଇ ହରିଭକ୍ତ ତୀର୍ଥଯାତ୍ରୀମାନଙ୍କର ନୌକାକୁ ଗ୍ରାସ ନ କରି ତାକୁ ବକ୍ଷରେ ଧାରଣ ପୂର୍ବକ ଧନ୍ୟ ହେଲେ। ଭଗବାନ ଦୟାକରି ତାଙ୍କର ଚରଣାଶ୍ରିତା ପରମ ଭକ୍ତିମତୀ କୃପାମୟୀଙ୍କୁ ଏହି ଘୋର ବିପଦରୁ ଅବଲୀଳାକ୍ରମେ ରକ୍ଷା କରିଥିଲେ ଏବଂ ଏହି ସତ୍ସଙ୍ଗ ମାହାତ୍ମ୍ୟ ବଳରେ ସହଯାତ୍ରୀଗଣ ମଧ୍ୟ ରକ୍ଷା ପାଇଥିଲେ। କୃପାମୟୀ ସମସ୍ତଙ୍କ ସହିତ ହରିବୋଲ ହରିବୋଲ ନାମ କରି କରି ମହାନନ୍ଦରେ ଗନ୍ତବ୍ୟ ସ୍ଥାନକୁ ଯାତ୍ରା କଲେ। କୃଷ୍ଣ ସୁନ୍ଦରୀଙ୍କର ଗର୍ଭରେ ଛଅଟି ସନ୍ତାନ ଜନ୍ମଗ୍ରହଣ କରନ୍ତି। ତହିଁରୁ ପ୍ରଥମ ପୁତ୍ରର ଶିଶୁକାଳରେ ମୃତ୍ୟୁ ହୁଏ। ଦ୍ୱିତୀୟ କନ୍ୟା ପ୍ରାୟ 40 ବର୍ଷ ବୟସରେ ଦେହତ୍ୟାଗ କରେ। ଆଉ ତୃତୀୟ ପୁତ୍ରର ମଧ୍ୟ ଶୈଶବ କାଳରେ ମୃତ୍ୟୁ ହୁଏ। ଚତୁର୍ଥ କନ୍ୟା ମନମୋହିନୀ, ପଞ୍ଚମ କନ୍ୟା ଗୋଦାମଣୀ ବର୍ତ୍ତମାନ ବିଧବା। ଷଷ୍ଠ ପୁତ୍ର ଯୋଗେନ୍ଦ୍ର ନାରାୟଣ ଚୌଧୁରୀ ପ୍ରାୟ 16 ବର୍ଷ ବୟସରେ ସ୍ୱର୍ଗଲାଭ କଲେ। ଯୋଗେନ୍ଦ୍ରନାଥ ଅତ୍ୟନ୍ତ ଦୟାଳୁ, ପରୋପକାରୀ ଓ ଭଗବତ ଭକ୍ତ ଥିଲେ। ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କର ନାମ କରୁଥିଲେ। ଏହି ଯୋଗେନ୍ଦ୍ରନାଥଙ୍କ ଡାକ ନାମ ଥିଲା ଲୋହା। ରାମେନ୍ଦ୍ର ନାରାୟଣ ବଙ୍ଗଳା, ଇଂରାଜୀ, ସଂସ୍କୃତ ଓ ପାର୍ସୀ ଭାଷାରେ ଦକ୍ଷ ଥିଲେ। ସେ କିଛି କାଳ ଇଂରେଜ ସରକାରଙ୍କ ଅଧୀନରେ ସିଭିଲ କୋର୍ଟରେ ଅମୀନ ଥିଲେ। ପରେ କିଛି କାଳ ପୋଲିସ ସବ୍ ଇନ୍ସପେକ୍ଟର କାର୍ଯ୍ୟ କରି ସେ ଇନ୍ସପେକ୍ଟର ହୋଇଥିଲେ। ତାହାପରେ ସେ କୋଚ୍ ବିହାର ମହାରାଜାଙ୍କ ମ୍ୟାନେଜର ରୂପେ କିଛି ଦିନ କାର୍ଯ୍ୟ କରିଥିଲେ। ସେହି ସମୟରେ ଗ୍ରାମ ମଧ୍ୟରେ ସେ ଜଣେ ଧନଶାଳୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ବୋଲି ପରିଗଣିତ ହୋଇଥିଲେ। ରାମେନ୍ଦ୍ର ନାରାୟଣଙ୍କର ପ୍ରଥମା ସ୍ତ୍ରୀ ବନ୍ଧ୍ୟା ହୋଇଥିବାରୁ ସେ ଦ୍ୱିତୀୟା ସ୍ତ୍ରୀ ରୂପେ କୃଷ୍ଣ ସୁନ୍ଦରୀଙ୍କୁ ବିବାହ କରିଥିଲେ। ଏହି ଗର୍ଭଜାତ କନ୍ୟା ମନମୋହିନୀ ରାମେନ୍ଦ୍ର ନାରାୟଣଙ୍କର ଅତି ପ୍ରିୟପାତ୍ରୀ ଥିଲେ। ସେ ମନକୁ ବା ମନମୋହିନୀଙ୍କୁ କଦାପି ଧୂଳିରେ ଖେଳିବାକୁ ଦେଉନଥିଲେ। ପ୍ରାୟ ସବୁବେଳେ ଜୋତା ଓ ସାଜ ପୋଷାକରେ ସଜାଇ ନିଜ ନିକଟରେ ରଖି ସାଂସାରିକ ଧର୍ମ ଓ ନୀତି ଶିକ୍ଷା ଦେଉଥିଲେ। ଆଦରର କନ୍ୟାକୁ ବାଜା ବଜାଇବା ପାଇଁ ସେ ଗୋଟେ ଢୋଲକି କିଣି ଦେଇଥିଲେ। କନ୍ୟା ସେହି ଢୋଲକି ବଜାଇ ଆନନ୍ଦ ପାଉଥିଲେ। ଏହି ଭିଡ଼ିଓରେ ଆମମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କିଛି ବଂଶ ପରିଚୟ ମଧ୍ୟ ପାଇଲେ। କୃପାମୟୀ ଦେବୀ, ଯିଏ ହରିଙ୍କୁ ଅତ୍ୟନ୍ତ ଭାବରେ ଭକ୍ତି କରୁଥିଲେ, ତାଙ୍କର କନ୍ୟା ହେଉଛନ୍ତି କୃଷ୍ଣ ସୁନ୍ଦରୀ। କୃଷ୍ଣ ସୁନ୍ଦରୀ ଯିଏ ରାମେନ୍ଦ୍ର ନାରାୟଣଙ୍କୁ ବିବାହ କରିଥିଲେ, ରାମେନ୍ଦ୍ର ନାରାୟଣ ଏବଂ କୃଷ୍ଣ ସୁନ୍ଦରୀଙ୍କର ଝିଅ ହେଉଛନ୍ତି ମନମୋହିନୀ ଦେବୀ। ମନମୋହିନୀ ଦେବୀ ବାଲ୍ୟ ଅବସ୍ଥାରେ ତାଙ୍କ ବାପାଙ୍କ ଠାରୁ ଅତ୍ୟନ୍ତ ସ୍ନେହ ପାଉଥିଲେ ଏବଂ ଏକଦମ ଆଜାଦର ଜୀବନ ଯାପନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିଥିଲା, ସେ ବିଷୟରେ ଆମେମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ତାଙ୍କର ସାଧନା, ତାଙ୍କର ତପସ୍ୟା, ତାଙ୍କର ହରିଭକ୍ତି, ତାଙ୍କର ଈଶ୍ୱର ପ୍ରୀତି ଏଭଳି ଥିଲା ଯେ ଭଗବାନ ନିଜେ ତାଙ୍କୁ ସ୍ୱପ୍ନରେ ଭଗବାନଙ୍କର ନାମ ପ୍ରଦାନ କରିଥିଲେ, ଭଗବାନଙ୍କର ସଦୀକ୍ଷା ପ୍ରଦାନ କରିଥିଲେ। ତାଙ୍କ କୋଳରେ ଜନ୍ମ ନେଇଥିଲେ ଏ ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏହି ବିଷୟରେ ଆମେମାନେ ଆଗାମୀ ଭିଡ଼ିଓ ଗୁଡ଼ିକରେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ ତ୍ରୁଟି ଥାଏ, ସଂଶୋଧନ କରିବା ପାଇଁ ନିଶ୍ଚିନ୍ତ ସହଯୋଗ କରିବେ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କର ଇଷ୍ଟମୟ, ସୁଦୀର୍ଘ ଓ ନିରାମୟ ଜୀବନ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି। ଜୟ ଗୁରୁ।